ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ଥିବା ବିଭିନ୍ନ ସମବାୟ ସମିତିମାନଙ୍କରେ ସଭାପତି ଚୟନକୁ ନେଇ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ସେହିପରି ତର୍ଭା ବ୍ଲକ ସରଗଜ ସମବାୟ ସମିତିର ସଭାପତି ପଦବୀରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଶ୍ରୀଯୁକ୍ତ ଗୁରୁଦତ୍ତ ମିଶ୍ର ବୁଲୁ ଭାଇ। ନାମାଙ୍କନ ପତ୍ର ଦାଖଲର ନିର୍ଦ୍ଧାରିତ ସମୟ ଦିନ 10 ଘଣ୍ଟାରୁ 12 ଘଣ୍ଟା ମଧ୍ୟରେ ଶ୍ରୀ ମିଶ୍ରଙ୍କ ବ୍ୟତୀତ ଅନ୍ୟ କୌଣସି ସଦସ୍ୟ ନାମାଙ୍କନ ପତ୍ର ଦାଖଲ କରିନଥିଲେ। ତେବେ ଶ୍ରୀ ମିଶ୍ର ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବେ ଚୟନ ହୋଇଥିବା ଜଣାଯାଇଛି। ଶ୍ରୀ ମିଶ୍ରଙ୍କ ବିଜୟରେ ତାଙ୍କ ସମର୍ଥକ ହିତାକାଂକ୍ଷୀ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ଅଭିନନ୍ଦନ ଜଣାଇଛନ୍ତି। ଶ୍ରୀ ମିଶ୍ରଙ୍କୁ ସରଗଜ ସମବାୟ ସମିତିର 11 ଜଣ ଡାଇରେକ୍ଟରଙ୍କ ସମର୍ଥନ ରହିଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, BTV ଓଡ଼ିଆ।